ଜଣେ ରାଜମିସ୍ତ୍ରୀଙ୍କ ଝିଅ କଲେଜ ଟପର। ସ୍ୱପ୍ନଟି ସତ ହେବା ଭଳି ସନ୍ତୋଷୀଙ୍କର ଏହି ସଫଳତା ପୂରା ପରିବାର ପାଇଁ ଖୁସି ଆଣିଦେଇଛି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସେ ମୋଟ 600ରୁ 592 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ସନ୍ତୋଷୀ। ଆଗକୁ ବଡ଼ ଡାକ୍ତର ହେବେ ଆଉ ବାପାଙ୍କ କଷ୍ଟ ଦୂର କରିବେ ବୋଲି କହୁଛନ୍ତି ସନ୍ତୋଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନୂଆଗାଁରେ ସନ୍ତୋଷୀଙ୍କ ଘର। ବାପା ମାଆଙ୍କର ଗୋଟେ ବୋଲି ଝିଅ ସନ୍ତୋଷୀ। ସେପଟେ ମା ଝିଅ କେମିତି ଭଲ ପାଠ ପଢ଼ିବ ବୋଲି ଦିନରାତି ଏକ କରିଦିଅନ୍ତି। ମୋବାଇଲ ଓ ଟିଭିରୁ ଦୂରରେ ଥିବା ସନ୍ତୋଷୀ ବାପା ମାଆଙ୍କ ପରିଶ୍ରମକୁ ବୁଝିଛନ୍ତି। ଠିକ୍ ଅଛି। ହଁ, ସାରା ଓଡ଼ିଶାରେ ଟପ୍ 3, ପୁଣି ସାଇନ୍ସ, କ'ଣ କହିବେ? ତାପରେ ପରିଚୟ ପ୍ରଦାନ ସହ କେତେ ମାର୍କ ରହିଛି କହିବେ। ମୋର ନାମ ସନ୍ତୋଷୀ ପ୍ରଧାନ। ମୁଁ ଅଚ୍ୟୁତ ହାୟର ସେକେଣ୍ଡାରୀ କଲେଜର ଛାତ୍ରୀ ଅଟେ। ମୁଁ ଚଳିତ ବର୍ଷ ପ୍ଲସ୍ ଟୁ ଏକ୍ଜାମରେ 592 ସ୍କୋର କରିଛି, that is 98.6% score କରିଛି। ଆଉ ଏ ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ଏ ସଫଳତାର ଶ୍ରେୟ ମୋ ବାବା ମା, ଆମ ଏଣ୍ଟାୟାର ଅଚ୍ୟୁତ ଟିମ୍ର staff, teaching staff, non teaching staff ସମସ୍ତଙ୍କୁ ଦେବାକୁ ଚାହେଁ। ଆଚ୍ଛା, ଆମେ କେତେ ସମୟ ପରିଶ୍ରମ କଲେ ଜଣେ ଟପ୍ 3 କି ଟପ୍ 2, ଟପ୍ 1 ପର୍ଯ୍ୟନ୍ତ ଆସିପାରିବ ବୋଲି ଆପଣ ଭାବୁଛନ୍ତି? ସେମିତି ତ ପର୍ସନାଇଜ୍ ଭ୍ୟାରି କରେ କି କାହାର କେତେ ପରିଶ୍ରମ ସେ ନିଜେ କରିପାରିବ। ବାକି ମୁଁ ମୋ ଟିଚରମାନଙ୍କୁ ବ୍ଲାଇଣ୍ଡଲି ଫଲୋ କରିଥିଲି। ସେ ଯାହା ବି କହୁଥିଲେ ମୁଁ ମାନୁଥିଲି। ଆଉ ତାପରେ ସେଲ୍ଫ ଷ୍ଟଡି ପାଇଁ ମୁଁ 5ରୁ 6 ଘଣ୍ଟା ସମୟ ଦେଉଥିଲି। ଆଚ୍ଛା, ତେବେ ପରବର୍ତ୍ତୀ ଯେଉଁ ଅଛନ୍ତି ଫାର୍ଷ୍ଟ ଇୟର ପିଲା, ସେମାନଙ୍କ ପାଇଁ ସନ୍ତୋଷ ପ୍ରଧାନଙ୍କ ତରଫରୁ କ'ଣ ଟିପ୍ସ ରହିବ? ଏଇଆ ଟିପ୍ସ ରହିବ କି ତମେ ତମ ଗୋଲ୍ ପ୍ରତି ଡେଡିକେଟେଡ୍ ହୁଅ। Your goal should be your first priority. ତମେ ତମ ଗୋଲ୍କୁ, ଗୋଲ୍ ପ୍ରତି ହିଁ ବେଶୀ ଡେଡିକେଟେଡ୍ ରୁହ, ତାକୁ ବି ଭଲ ପ୍ରାୟୋରିଟି ଦିଅ। ଯେମିତି ଅନେକ ପିଲା କୁହନ୍ତି, "ବାପା, ମୁଁ ଫାଷ୍ଟ ହେଇଗଲେ କି ଟପ୍ ହେଇଗଲେ କି ପାସ୍ ହେଇଗଲେ ମୋ ପାଇଁ ଚକୋଲେଟ୍ ଆଣିବ କି ମୋ ପାଇଁ ଗୋଟେ ସାଇକେଲ ଆଣିବ କି ସ୍କୁଟି ଆଣିବ।" ତୁମର କ'ଣ ଇଚ୍ଛା ଥିଲା ତୁମ ବାପା ମା ତୁମ ପାଇଁ ଆଣନ୍ତୁ ବୋଲି? କ'ଣ ଘରେ ଏମିତି ଡିମାଣ୍ଡ କରିଥିଲ? ଯୋଉ କ୍ଲିପ୍ ବି ଯାହା ବି କରିଛ, କ'ଣ କରିଛ କୁହ। ସେମିତି କିଛି ଇଚ୍ଛା ନଥିଲା। ବାପା ତ ଦେଇ ଦିଅନ୍ତି ଯାହା ବି ଦରକାର ହୁଏ। ସେମିତି କିଛି ଇଚ୍ଛା ନଥିଲା। ସେ ବହୁତ ପରିଶ୍ରମ ବି କରନ୍ତି। ମୁଁ କିଛି ମାଗେନି, ମୋତେ ମିଳିଯାଏ ସବୁ ଯାହା ବି ଦରକାର। ଘରେ ବାପା ମା କେତେ ସନ୍ତୁଷ୍ଟ ସନ୍ତୋଷ ପ୍ରଧାନଙ୍କ ଉପରେ? ବାବା ମାମାଙ୍କର ତ କେବେ ଏମିତି ନଥିଲା କି ତୁ ଏତିକି ରେଜଲ୍ଟ ରଖ। ସିଏ ବି କେବେ ବି ପ୍ରେସରାଇଜ୍ କରନ୍ତିନି। ଯେତେ ବି ତାଙ୍କର ବହୁତ ଦୁଃଖ କଷ୍ଟ ହଉ, ବାପା ବି ବହୁତ ପରିଶ୍ରମ କରନ୍ତି, ସେ କେବେ ବି କୁହନ୍ତିନି କି ତୁ ଏତିକି ରଖ। ତୁ ଯେତିକି ରଖ ଆମେ ଖୁସି, କାରଣ ସେ ଜାଣିଛନ୍ତି ମୁଁ ପରିଶ୍ରମ କରେ। ତ ସେ କୁହନ୍ତି ଯେତିକି ରଖ ବି ଖୁସି। ଆଉ ଏଇ ଯୋଉ ରେଜଲ୍ଟଟା ହେଇଗଲା, ବହୁତ ଅନଏକ୍ସପେକ୍ଟେଡ୍ ଥିଲା। ସେ ବହୁତ ଖୁସି ଅଛନ୍ତି। ପଙ୍କରୁ ମଧ୍ୟ ପଦ୍ମ ଫୁଟେ, ଆମେ ଜାଣିଛେ। ତେବେ ସନ୍ତୋଷୀ ପ୍ରଧାନ ଓଡ଼ିଶାରେ 3 ନମ୍ବର ସ୍ଥାନ, ମନରେ କେବେ ଗର୍ବ ଆସିନି? ନା ନା, କେବେ ଆସେନି। ଆଚ୍ଛା, ତାହେଲେ 5 ବର୍ଷ ପରେ ଆମେ ସନ୍ତୋଷୀକୁ କୋଉଠି ଦେଖିବୁ? ମୁଁ ଏବେ ଏମ୍ସ ଭୁବନେଶ୍ୱରରେ। ଆଚ୍ଛା, ନିଟ୍ ପାଇଁ କେତେ ପ୍ରିପାରେସନ୍ ହେଉଛନ୍ତି? ନିଟ୍ ପାଇଁ ତ ମୁଁ ଏବେ ଫୋନ୍ରୁ ପ୍ରିପେୟାର ହେଉଛି। ଆଉ ବାକି ହେଉଛି ପ୍ରିପେୟାର ଫୋନ୍ରୁ, ପିଡବ୍ଲ୍ୟୁରୁ ସବସ୍କ୍ରିପସନ୍ ନେଇକି। ଆଚ୍ଛା, ବାପା ମାଙ୍କ ସ୍ୱପ୍ନ କ'ଣ ଅଛି ସନ୍ତୋଷୀକୁ ନେଇ? ବାପା ମା କୁହନ୍ତି କି ତୁ ଏମିତି ଗୋଟେ ପ୍ରଫେସନ୍ ବା ଯୋଉଥିରେ କି ତତେ ଖୁସି ମିଳୁଥିବ। ତ ସିଏ କେବେ ବି ଏମିତି ପ୍ରେସରାଇଜ୍ ତ କରନ୍ତିନି। ତ ମୁଁ ଯୋଉ କହିଲି କି ମୁଁ ମୋର ଡକ୍ଟର ହେବା ପାଇଁ ଇଚ୍ଛା ଅଛି, ଆମେ କହିଲେ, "ହଉ, ତୋ ଯଦି ଇଚ୍ଛା ଅଛି ତୁ କର।" Thank you.